नारद पुराण चतुर्दश अध्याय भगीरथ और काल संवादे पाप पुण्य फल निर्णय। एथु अनंतरे जाहा हेला सुण धीरे कही आरंभिले भगी रथंक आगरे। शुणिल राजन धर्म विषय थकाए पापींकर गाथा एवे शुण एक लये। जमपुरे अछि जेते नरकटी जान जेमंत भावे भोगंती ताहा पापी गण। नरकानଳରେ दग्ध होई पापी माने सर्वदा कठोर पाप भोगंती जीवने। ता सबु कहुछि तुम्भ अग्रतरे मुहि धैर्यावलंबन करी शुण मन देई। अति भयंकर स्थान नरकटई श्रवण करता कर्णे सुपवित्र होई। आद्ୟରେ कहिबा शुण तुम्भ अग्रतरे रौरव नरक गोटी अटे कि प्रकारे। कालसूत्र प्रदर्दन नरक भीषण लीला भक्ष हिमत्कट अशी पत्रवान। मुसवस्थावसा कूप नदी बैतरणी स्वभक्ष पुरीक्ष ह्रद मूत्रपान पुणी। शोणित कूप जे तप्त शिला तप्त शूल शालमणि द्रुमये नामे नरक संकुल। एसबु नरक मध्ये जहि पापी गण केवल शोणित मात्र करंती भक्षण। सेपरि शोणित महा भीषण नरक नाना आकृतिरे तहि अछि असंख्यक। काहि मांस मान नरके करंती भोजन केउ नरके पड़ी थांती अनल कुंडेण। शिला मान केउ नर करे वृष्टि हुए अस्त्र शस्त्र वृष्टि पुणी केउ ठारे हुए। अनल बरसा हुए केउठी संतत ता भोग करंती पापी माने अविरत। क्षीर जल पुरी थाए केउ नरकरे पापी पड़ी व्याकुल हुअंती सेठारे। तपत जलरे केउ नरकपुरी थाए छटपट हंती पड़ी सेठारे प्राणीए। काहि तरलित लोह करंती भक्षण काहि अधमुखे पड़ी थांती व्याकुलेण। केउ नरकरे अति उच्च पर्वतरु पड़ंती जेमंत फल पड़ई वृक्षरु। एहा व्यतीत पार नरक रहिछि पाषाण यंत्रे ताहा तयार होइछि। शेष कल नरकरे पापी माने पड़ी बहु क्लेश लभी छाड़ू थांती सदारड़ी। केउ नरकरे कृमि करंती भोजन स्थाने स्थाने खार जल करुथांती पान। अंध होई भ्रमुथांती केउ नरकरे दिन राति जना तांकु न पड़े सेठारे। रेकता घातरे पापी मानकर पिंड केउ नरकरे हेउ थाए खंड खंड। करंती काहिरे पाड़ी पुरुष भोजन काहि शरीर रे मल हुइले पन। केवल कुंडरे रेत पान करुथांती काहि अंगार मध्यरे शयन करंती।
କେଉଁ ନରକରେ ଯମ ଦୂତମାନେ ବେଢ଼ି ପାପୀମାନଙ୍କର ଦେହ ଯାକ ଦିଅନ୍ତି ଫୋଡ଼ି। କାହିଁ ମୂଷଳ ଘାତରେ ପାପୀଙ୍କ ଶରୀର ଚୂନ କରନ୍ତି ସେ ଦୂତେ ପିଟି ବାରମ୍ବାର। ଏ ଉତାରୁନି ଦାରୁଣ ଯନ୍ତ୍ରଣାଦାୟକ କାଷ୍ଠ ଯନ୍ତ୍ରମାନ ତହିଁ ଅଛି ଅସଂଖ୍ୟକ। କେବଳ ସ୍ଥାନରେ ଯମ ଦୂତମାନେ ରହି ପାପୀମାନଙ୍କ ଶରୀର ଛେଦୁଥାନ୍ତି ତହିଁ। କେବଳ ସ୍ଥାନରେ ପାପୀ ମାନେ ସବୁବେଳେ କାଷ୍ଠ ଖଣ୍ଡ ପରି ପଡ଼ି ଥାନ୍ତି ଏକ ସ୍ଥଳେ। ଠିଆ ହୋଇ ରହିଥାନ୍ତି କାହିଁ ନିରନ୍ତର ବସିବାକୁ ନ ମିଳଇ କ୍ଷଣେ ଅବସର। କାହିଁ ଗଦା ଅସ୍ତ୍ରାଘାତେ ହନ୍ତି ବିତାଡ଼ିତ କାହିଁ ହସ୍ତି ଦନ୍ତ ମାରି କରେ ଜର୍ଜରିତ। ଅତି ଭୟଙ୍କର ସର୍ପ ମାନେ କାହିଁ ଥାନ୍ତି ଶରୀର କାମୁଡ଼ି କ୍ଷତ ବିକ୍ଷତ କରନ୍ତି। ପାପୀଙ୍କର ମୁଖ ନାସା ରନ୍ଧ୍ରର ସହିତେ କାହିଁ ଲୁଣା ପାଣି ପିଉଥାନ୍ତି ଯମଦୂତେ। ଖାର ଜଳ ପାନ କରି କେଉଁ ନରକରେ ପଡ଼ିଥାନ୍ତି ପାପୀମାନେ ଅତି ବ୍ୟାକୁଳରେ। ପୁଣି କେଉଁ ନରକରେ ଲବଣ ଭକ୍ଷଣ ସ୍ୱକର୍ମ ବଶରୁ କରନ୍ତି ସେ ପାପୀଗଣ। ପାପୀମାନଙ୍କ ଦେହରେ ଶିରା ସ୍ନାୟୁ ଯେତେ ଯମଦୂତେ କେଉଁଠାରେ କାଟନ୍ତି କରତେ। କେଉଁ ନରକରେ ଅସ୍ଥି କରନ୍ତି ଛେଦନ ପାପୀମାନେ କରୁଥାନ୍ତି ବିକଳେ କ୍ରନ୍ଦନ। କର୍ଣ୍ଣରନ୍ଧ୍ରେ ଖାର ଜଳ ପୁରାନ୍ତି ସେ କାହିଁ ବ୍ୟାକୁଳେ କାନ୍ଦଇ ପାପୀ କଲବଲ ହୋଇ। କେଉଁଠାରେ କାହା ଶରୀରରୁ ତାର ମାଂସ କାଟି ଯମଦୂତେ ଦିଅନ୍ତି କରିବାକୁ ଗ୍ରାସ। ପିଇବାକୁ ମାଗିଲେ ସେ ମୂତ୍ର ଆଣି ଦିଅନ୍ତି କେଉଁଠାରେ ପାତ ଶେଷା ଭୋଜନ କରାନ୍ତି। ମୁଣ୍ଡରେ ଲଦାନ୍ତି ବାର ମୋହନ ପାଷାଣ କାହାକୁ କଣ୍ଟାରେ ନେଇ କରାନ୍ତି ଶୟନ। ବୃକ୍ଷ ଅଗ୍ର ରୂପ କାନ୍ତି କେଉଁ ନରକରେ ପିପିଲିକା ଗଣ କାମୁଡ଼ନ୍ତି କେଉଁଠାରେ। ବିଛା କାମୁଡ଼ନ୍ତି କେଉଁ ନରକେ ପକାଇ ବିକଳେ କାନ୍ଦନ୍ତି ପାପୀ ପରିତ୍ରାଣ ନାହିଁ। ବ୍ୟାଘ୍ର ପୀଡ଼ା ନାମେ ନରକରେ କେଉଁ ପାପୀ ପଡ଼ଇ ତାହାକୁ ବ୍ୟାଘ୍ର ଖାଏ ହୋଇ କୋପି। ଶୃଗାଳ ପୀଡ଼ା ନରକେ ଯେଉଁ ପାପୀ ପଡ଼େ ତାହାକୁ ଶୃଗାଳ କୋପ ହଇଣ କାମୁଡ଼େ। ମହିଷ ପୀଡ଼ନ ନରକରେ ଯେ ପଡ଼ନ୍ତି ତାହାକୁ ମହିଷ ଗଣ କ୍ରୋଧରେ ମାରନ୍ତି। ଦୁର୍ଗନ୍ଧ କର୍ଦ୍ଦମ ମଧ୍ୟେ କେଉଁ ନରକରେ ଶୟନ କରଇ ପାପୀ ପଡ଼ି ନିରନ୍ତରେ। ଅସ୍ତ୍ରଶସ୍ତ୍ର ଭୟଙ୍କର କେବଳ ନରକ ଖଞ୍ଜା ହୋଇଥାଏ ତୀକ୍ଷ୍ଣ ସର ଯେ ଅନେକ। ପାପୀଙ୍କୁ ନେଇଣ ତା ମଧ୍ୟରେ ଦୂତଗଣ ପକାଇ ଦିଅନ୍ତି ଆକୁଳେ ସେ କରେ କ୍ରନ୍ଦନ। ଅତି ଉଷ୍ମ ତୈଳ ପାନ କରନ୍ତି ସେ କାହିଁ ଶୟନ କରନ୍ତି ତପ୍ତ ଲୌହ ମଧ୍ୟରେ ନେଇ। ଅତ୍ୟନ୍ତ ଶୀତଳ ଜଳ କେଉଁ ନରକରେ ତହିଁ ପଡ଼ି ପାପୀ ଗଣ କମ୍ପନ୍ତି ଶୀତରେ। କୋପ ଭରେ ମୁଷ୍ଟି ମାରି ଯମଦୂତ ମାନେ ଦାନ୍ତ ଭାଙ୍ଗି ଦିଅନ୍ତି ପାପୀଙ୍କର କେଉଁ ସ୍ଥାନେ।
नेत्र संधि कर्णर विवरे सूचि भेद करन्ति से दूते कोप भरे एहि प्रकारे बद्ध बंधनादि जेते करिण दियन्ति ताहा कहिबि मुकेते लक्ष लक्ष कोटि कोटि समन जातना एते तेते बोली संख्या नुहई गणना सहस्रे वर्षर ताहा कहिबाको मुहि যত্নবন্ত হেলে সুদ্ধা সমর্থ নুহই যেবণ পাপর পাপী যেবণ যন্ত্রণা ভোগ করে তা কহুছি শুণ মহামনা ব্রহ্ম হত্যা সুরাপান সোনাপহরণ আবর হরই গুরু পত্নী যেউ জন ଏଚାରିଙ୍କ ସଙ୍ଗରେ ଯେ ସଂସର୍ଗ କରଇ ମହାପାପୀ ଅଟନ୍ତି ସେ ଜାଣନର ସାଇ ପଙ୍କ୍ତି ଭେଦ ବୃଥା ପାକ ବ୍ରାହ୍ମଣଙ୍କ ନିନ୍ଦା ଯେଉଁ ମୂଢ଼ମତି ଏହା କରିଥାଏ ଫନ୍ଦା ବେଦକୁ ବିକ୍ରୟ କରେ ଯେଉଁ ମୂଢ଼ ଜନ ବ୍ରହ୍ମ ହତ୍ୟା ପାପେ ଲିପ୍ତ ହୋଇ ସେ ଜାଣ ଦାନ ଦେବା ପାଇଁ ବ୍ରାହ୍ମଣଙ୍କୁ ଡାକି ଆଣି ନାହିଁ ବୋଲି ବାହୁଡ଼ାଇ ଦିଏ ଯେହୁ ପୁଣି ଧାର୍ମିକ ବ୍ୟକ୍ତି ଠାରୁ ଧର୍ମ ଜ୍ଞାନ ପାଇ ପୁନର୍ପି ତାହାଙ୍କୁ ଅପମାନ ଯେ ଦିଅଇ ତୃଷାତୁର ଗାଭୀରଣ ଜଳ ପିଇବାକୁ ଯିବା ବେଳେ ବାହୁଡ଼ାଇ ଦିଏ ଯେ ତାହାଙ୍କୁ ସ୍ନାନ ବା ଭୋଜନାର୍ଥେ ଯିବା ବ୍ରାହ୍ମଣର ବିଘ୍ନ ଉତ୍ପାଦନ କରେ ଯେଉଁ ଦୁଷ୍ଟ ନର ପାଠ ନ ପଢ଼ି ଯେ ଶାସ୍ତ୍ର ବ୍ୟାଖ୍ୟା କରୁଥାଏ ଅହଙ୍କାର ପରାୟଣ ହୁଇ ନିର୍ଭଏ विद्या अभिमान वा ऐश्वर्य मदरे अत्यंत गर्व को बही थाए जे हृदरे न जाने जे धर्मशास्त्र करई प्राश्चित आपणा गृहरे आनी संचे परवित चिकित्सा करई न जाने जे वैद्य शास्त्र ज्योतिष गणना करे होई पंडित सर्वदा जेन पर निंदा करई बाहारे आपणा बड़ी माँ कहे कथा प्रसंगरे अन्यर मन उद्वेग कार्य करे नीति कपटाचरण करू थाए आन प्रति पाप कार्य करू थाए से अनुमोदन दाम्भिकपणरे प्रति ग्रह करे पूर्ण एमंत जे व्यक्ति गण ताहाको पंडिते ब्रह्मघाती बोली कही थांती शास्त्र मते जेते बड़ बड़ पाप अछि जगतरे ब्रह्म हत्या पाप श्रेष्ठ अटे सर्वपरे मद्यपान समान रे जेते कपातक ताहा तो प्रमाण देऊ अछि मु केतेक बहुजन छुईथिबा अन्न को भक्षिले समान हुई सेहु मद्यपान तुले पतित जनर अन्न करिले भक्षण मद्यपान संगतरे गणा हुए जान जेनायिका मद्यपाने सदारत थाई तो संगे जेवण जन पीरती करई सुरापात करे सेही हुई गणित एथकु संदेह न कर हे तपवंत शूद्र ठारु निमंत्रण
ଖାଇ ଯେ ବ୍ରାହ୍ମଣ ଭୋଜନ କରଇ ଯାଇ ଅନ୍ୟ ଘରେ ଅନ୍ନ ଶୂଦ୍ରର ଆଦେଶ ମତେ ଯେ ଭୋଜନ କରେ ସେ ଗଣ୍ୟ ହୁଅଇ ମଧ୍ୟ ପଙ୍କ ସଙ୍ଗତରେ ସନ୍ଧ୍ୟା ନ କରିବା ବ୍ରାହ୍ମଣର ଘରେ ଅନ୍ନ ଭୋଜନ କରିଲେ ହୁଏ ମଦ୍ୟପ ସମାନ ଦେବଲୋକ ବ୍ରାହ୍ମଣର ଅନ୍ନକୁ ଭକ୍ଷିଲେ ସମାନ ହୁଅଇ ତାହା ମଦ୍ୟପାନ ତୁଲେ କୌଣସି ଧର୍ମ ଯେ ଅନୁଷ୍ଠାନ ଏହାଙ୍କର ସ୍ମୃତି ଶାସ୍ତ୍ର ପ୍ରମାଣରେ ନାହିଁ ଅଧିକାର ଏହିପରି ସୁରାପାନ ପାତକ ସମାନ ଆଉ ବହୁ ମତେ ପାପ ଅଛି ହେ ରାଜନ ଗୋଟି ଗୋଟି କରି କାହା କେତେ କହିବଇ କହିଲେ ସରିବ ନାହିଁ ଯୁଗ ଜୀବ ବହି ସ୍ୱର୍ଣ୍ଣସ୍ତେୟ ସମାନରେ ପାପ ଅଛି ଯେତେ କହୁଛି ଶ୍ରବଣ କର ତାହା ତ ସଚିତେ କନ୍ଦମୂଳ ଫଳ ପଟ ବସ୍ତ୍ର ଯେ କସ୍ତୁରୀ ହରଣ ଅଟଇ ସ୍ୱର୍ଣ୍ଣ ସ୍ତେୟ ସଙ୍ଗେ ସରି ସ୍ୱର୍ଣ୍ଣ ସ୍ତେୟ ପାପ ସଙ୍ଗେ ରତନ ହରିଲେ ଗଣନା କରନ୍ତି ବୁଦ୍ଧ ଗଣଶାସ୍ତ୍ର ତୁଲେ ଚନ୍ଦନ କର୍ପୂର ଦୁଗ୍ଧ ଗୁବାକ ଯେ ହରେ ଗଣନା ହୁଏ ଯେ ସ୍ୱର୍ଣ୍ଣ ସ୍ତେୟ ସଙ୍ଗତରେ ତାମ୍ର ଲୌହ କାଂସ୍ୟ ମଧୁ ଘୃତ ଯେ ହରଇ ସୁଗନ୍ଧ ପଦାର୍ଥ ଅପହରଣ କରଇ ତାହାର ଯେତେକ ପାପ ହୁଅଇ ତହିଁରେ ତାତୁଲ୍ୟ ଅଟଇ ସ୍ୱର୍ଣ୍ଣ ସ୍ତେୟ ସଙ୍ଗତରେ ଧାନ୍ୟ ରୁଦ୍ରାକ୍ଷ ହରଣ ରସଦ୍ରବ୍ୟ ଚୋରି ସ୍ୱର୍ଣ୍ଣ ସ୍ତେୟ ପାପ ସଙ୍ଗତରେ ଅଟେ ସରି ବିମାତୃଗମନ ତୁଲ୍ୟ ଅଛି ଯେତେ ପାପ କହିବା ସଂକ୍ଷେପେ ତାହା ଶୁଣ ଆହେ ନୃପ ରଜବତୀ ନାରୀ କି ଯେ ହରଣ କରଇ ଭଗିନୀ ଆବର ପୁତ୍ର ବଧୂକୁ ହରଇ ବିମାତା ଗମନ ପାପ ହୁଅଇ ତାହାର ସାମାନ୍ୟ ବିଧିରେ ତାର ନାହିଁ ପ୍ରତିକାର ସାନ ଭାଇ ଭାରିଜାକୁ ହରଣ ଯେ କରେ ସେ ଗଣା ହୁଅଇ ମହା ପାପୀ ସଙ୍ଗତରେ ବିଶ୍ୱସ୍ତାର ମଣିଷ୍ଠ ବନ୍ଧୁଙ୍କର ପତ୍ନୀ ଯେ ହରଣ କରେ ସେହୁ ନ ହୁଏ ମୁକତି ସନ୍ଧ୍ୟା ଗାୟତ୍ରୀ ଯେ ପାଠ ନ କରେ ସନ୍ଧ୍ୟାରେ ଗଣନା ହୁଅଇ ଗୁରୁ ଦ୍ରୋହୀ ସଙ୍ଗତରେ ବିଧି ମତେ ଶ୍ରାଦ୍ଧ କ୍ରିୟା ଯେହୁ ନ କରଇ ନିଜ ଧର୍ମ କର୍ମ ମାନ ବିସର୍ଜି ଦିଅଇ ଆବର କରଇ ନିନ୍ଦା ଗୁରୁ ଆଉ ଯତି ସେ ମାତୃହରଣ ପାପ ଭୋଗଇ ସମ୍ପ୍ରତି ଏହିପରି କର୍ମ ମାନ ଯେ ବ୍ୟକ୍ତି କରଇ ମହାପାତକ ମଧ୍ୟରେ ସେ ଗଣା ହୁଅଇ ଆବର ଯେ ଜନ ପାପୀ ମାନଙ୍କ ସହିତ ସଂସାର କରୁଣ ଥାଏ ସଦା ବିରତ ସେ ମଧ୍ୟ ହୁଅଇ ମହା ପାପୀରେ ଗଣନା ଆବର କଥାଏ ଶୁଣ ଆହେ ମହାମନା ଶାସ୍ତ୍ର ମାନଙ୍କରେ ଶ୍ରେଷ୍ଠ ଶ୍ରେଷ୍ଠ ଋଷିଗଣ ପ୍ରାୟଶ୍ଚିତ ବିଧି କରି ଛନ୍ତି ନିରୂପଣ ବେଦରେ ଅଛଇ ମଧ୍ୟ ପ୍ରାୟଶ୍ଚିତ ବିଧି ଯେଉଁଥିରେ ପାପୀଙ୍କର କାୟା ହୁଏ ସିଦ୍ଧି
ଯେତେକ ପାପକୁ ଶାସ୍ତ୍ର ପ୍ରାୟଶ୍ଚିତ ନାହିଁ। ଯେ ବଣ ପାପରେ ନର୍କ ଭୋଗ କରେ ଦେହି, ତା ଏବେ କହୁଛି ତୁମ୍ଭ ଆଗେ ହେ ରାଜନ। ମୋହଠାରୁ ଶୁଣ ମନେ ହେତୁ କରି ଘେନ, ସୁଦର୍ଶିତ ଶିବଲିଙ୍ଗ କିବା ନାରାୟଣ। ପ୍ରତିମାକୁ ନମସ୍କାର କରେ ଯେଉଁ ଜନ, ଅପାର ବୟସ ଯାଏ ପ୍ରାୟଶ୍ଚିତ ତାର। ନିଷ୍କୃତ ନୁହଁ କେଭେ ଆହେ ଦଣ୍ଡଧର, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ନରକ ଯାତନା। ଭୋଗ କରି ସେହୁ କଷ୍ଟ ଲୋଭେ ଅକଳନା, ପାଷାଣ୍ଡ ପୂଜିତ ଶିବ ଲିଙ୍ଗ ଯେ ପୂଜଇ। ପଣ୍ଡିତ ହେଲେ ହେ ପାଷାଣ୍ଡରେ ଗଣ୍ୟ ସେହି, ନାରୀମାନେ ପୂଜିଥିବେ ଯେଉଁ ଶିବଲିଙ୍ଗ। ତାଙ୍କୁ ଯେବେ ନମସ୍କାର ପୁରୁଷ କରିବ, ସେମାନେ ସଙ୍ଗରେ ଘେନି ଗୋଟିଏ ପୁରୁଷ। କରିବେ କଳ୍ପାନ୍ତ ଯାଏ ନରକରେ ବାସ, ଅବ୍ରତିଆ ବିପ୍ରସୂତ ଶୂଦ୍ର ଆଉ ନାରୀ। ନୁହନ୍ତି ଏ ଶିବଲିଙ୍ଗ ସ୍ପର୍ଶ ଅଧିକାରୀ, ବିପ୍ରଙ୍କୁ ମଧ୍ୟ ଏମାନେ ସ୍ପର୍ଶ ନ କରିବେ। ଅକସ୍ମାତ ସ୍ପର୍ଶ କଲେ ପାପ ଭାଗୀ ହେବେ, ଆଶ୍ରମ ଆଚାର ବିବର୍ଜିତ ବ୍ୟକ୍ତିଗଣ। ପୂଜା କରିଥିବେ ଯେଉଁ ଶିବ ନାରାୟଣ, ତାଙ୍କୁ ଶିଷ୍ଟମାନେ କେଭେ ପୂଜା ନ କରିବେ। ପୂଜିଲେ ନରକେ ନାନା ଯାତନା ଭୋଗିବେ, ଶୂଦ୍ର ପ୍ରତିଷ୍ଠିତ ଲିଙ୍ଗ ନାରାୟଣ ମୂର୍ତ୍ତି। ଏହାକୁ ପ୍ରଣାମ ଯେଉଁ ମାନେ କରିଥାନ୍ତି, ସେ ଲୋହ ନରକେ ପଡ଼ି ଅତ୍ୟନ୍ତ କଠୋର। ଦୁଃଖ ଭୋଗୁଥାନ୍ତି ଯେହୁ ନ ପାଇ ନିସ୍ତାର, ଆଭିର ପୂଜିତ ଶିବ ଲିଙ୍ଗ ନାରାୟଣ। ପ୍ରତିମାଙ୍କୁ ନମସ୍କାର କରେ ଯେଉଁ ଜନ, ସାଥେ ସାଥେ ବିନାଶ ସେ ହୁଅଇ ତହିଁରେ। ସନ୍ଦେହ ନ କର ମୋହ କହିବା କଥାରେ, ସ୍ତ୍ରୀ ଶୂଦ୍ର ଅବ୍ରତିଆ ପତିତ ମାନବ। ଶିବ ନାରାୟଣଙ୍କୁ ଏ କେଭେ ନ ଛୁଇଁବ, ଛୁଇଁଲେ ନରକ ମଧ୍ୟେ ସେହୁ ଚିରକାଳ। କଠୋର କଷଣ ଭୁଞ୍ଜି ହୋଇବେ ବ୍ୟାକୁଳ, ତରିପାରେ ବ୍ରହ୍ମ ହତ୍ୟା ପାତ କରୁ ନର। ବ୍ରାହ୍ମଣଙ୍କୁ ଦ୍ରୋହ କଲେ ନ ପାଏ ନିସ୍ତାର, ଶୂଦ୍ର ସ୍ତ୍ରୀ କୃତଘ୍ନ ଯେ ବିଶ୍ୱାସଘାତକ। ଏହାଙ୍କ ସଙ୍ଗରେ ସଙ୍ଗୀ ହୁଏ ଯେଉଁ ଲୋକ, ତାହାର ନିସ୍ତାର ନାହିଁ କୌଣସି ପ୍ରକାରେ। ଶରୀର ଅନ୍ତେ ସେ ପଡ଼େ ଘୋର ନରକରେ, ଶୂଦ୍ରଙ୍କ ଅନେଜା ଅଙ୍ଗ ହୁଏ ହୃଷ୍ଟ ପୃଷ୍ଟ। ବେଦର ବାକ୍ୟକୁ ନିନ୍ଦା କରେ ଯେ ପାପିଷ୍ଠ, ନିନ୍ଦା କରୁଥାଏ ସଦା ଗୁରୁଙ୍କୁ ଯେ ଜନ। ତାହାର ସଦ୍ଗତି କେଭେ ନାହିଁ ମନେ ଘେନ, ଦେବଣ ମାନବ ଶିବ ବିଷ୍ଣୁ ନିନ୍ଦା କରେ। ସଦାରତ ଯାର ମନ ସାଧୁଙ୍କ ନିନ୍ଦାରେ, ଇହ ପର କାଳ ତାର ନାହିଁଟି ନିସ୍ତାର। କଠୋର ଦଣ୍ଡ ଭୋଗେ ସେ ଯାଇ ଯମପୁର, ଦେବଣ ବ୍ରାହ୍ମଣ ବୌଦ୍ଧ ଗୃହେ ପ୍ରବେଶଇ। ପ୍ରାୟଶ୍ଚିତରେ ତାହାର ଉଦ୍ଧାର ଯେ ନାହିଁ, ବୌଦ୍ଧେ ପାଷାଣ୍ଡୀ ବେଦ ନିନ୍ଦୁକ ଅଟନ୍ତି। ତେଣୁ ଦୃଷ୍ଟି ଦେବ ନାହିଁ
केहि तांक प्रति देवज्ञ विप्रबौद्ध गृहे जेबे जाए सकल शुद्धता तार नाश होई जाए। हे राजन एहि जेउ पापी मानंकर संख्या मु प्रकाश कली आगरे तुम्भर पाप बहुल रे कोटि कल्प परिजन्ते करन्ति नरक भोग एमाने समस्ते थिबा जाके इहलोके पाषाण्डी बोलांती प्रायश्चित रे हांक नाही सदगति प्रायश्चितहीन पापी मानंकर नाम କହିଲି ତୁମ୍ଭଙ୍କୁ आहे ନୃପଙ୍କ ଉତ୍ତମ ଏସବୁ ପାପରେ ଯେଉଁ ନର୍କ ଭୋଗ ହୁଏ ତା ଏବେ କହୁଛି ଶୁଣ आहे ନର ରାଏ। ଅନ୍ଧ ତମେ ଶ୍ରାଦି ଯେତେ କଠୋର ନରକ ତା ଭୋଗ କରନ୍ତି ଅତି ଦୁଃଖେ ପାପୀ ଯାକ कोटि कल्प काल परी जन्ते ही माने निज वंश सह नर्क भोगंती स्थाने पुणी जेउ दिन कर्म क्षय होई जाए वृक्ष रूपे जनमंती मर्त्ୟରେ सभिए ताहा परे कृमि कीट जोनिरे जन्मंती विष्ठा भक्षण करिण जीवन बंचांती ताहा परे सर्प होई से काल काटई कल्पे काल जाए पशु देह बही थाई विविध जनि मध्यरे करन्ति भ्रमण कर्म क्षय हेले जाहा हुए ताहा शुण जार ज संतान होई वंशरे जन्मंती महापापर जिसे नरक भोगंती पुणी ए देह छाड़िले ए भव संसारे जन्म हंती दरिद्र ब्राह्मणर घरे प्रतिग्रह करी निज उदर पोषंती महापाप नरकरे जाइण पड़ती अनवरत लोकरे भोगंती कषण हे राजन जा कहिली ए शास्त्र वचन जेते जेते निरकर जेते जेते नरकर काहाणी कहिली सेहि नरक मध्यरे पापी गणे पड़ी सेहि ठारे वास करी मर्त्यकु आसीण गंधर्व शरीर धरी जनमंती जान सात कल्प परिजन्ते जन्मी से जनरे जन्मंती कुकुर रूपे सेहु 10 बारे ग्राम्य शुकर रूपरे पुनश्च जन्मंती तदन्ते सेहु निष्ठारे कृमि जे हुअन्ति एहि परकारे सते वर्ष गले बही मूषा रूपरे जन्म लभन्ति जे सेहि तापरे सतेक वर्ष अन्ते सर्प रूपे जन्म लभन्ति शुण आहे नराधिपे 12 जन्म पर्यंत सेहु सर्प होई मृग पशु रूपे जन्म लभन्ति जे सेहि तापरे स्थावर जोनि पाई पृथ्वी रे जन्म लभन्ति शैल पाषाण रूपरे स्थावर जोनरु मुक्त हेले जेतेबेले गोरु रूपे जनमंती पूर्व पाप फले गोरु स्वरूपरे भोग करी केते काल
तहीं परे 7 जन्म हुअन्ति चंडाल। चंडालरू शूद्र जोनि लोभी काल बसे कटान्ति 16 जन्म से माने क्रमसे। शूद्र आदि हीन जान होई से हुपूर्ण जन्म लभन्ति वैश्य क्षत्रिय भावेण। वैश्य क्षत्रिय रे दुई जन्म गले बीती दरिद्र ब्राह्मण गृहे जन्म लभन्ति। व्याधिग्रस्त होई से जन्म रे निरंतर धर्म कर्म को जैसे न रखन्ति संसार। प्रतिग्रह परायण होई प्रतिदिन करन्ति कठोर दुखे जीवन जापन। प्रतिग्रह करिबाको पाप ग्रह होई नरक भोगन्ति पुणी मोक्ष से न पाई। मन जार अनुयारे कलुषित थाए से नरक भोग करे 3 कल्प जाए। तदन्ते चंडाल गृहे जन्म लभन्ति कृतकर्म फल सेहु जीवने भोगन्ति। देवता ब्राह्मण अग्नि एहांक सकाशे दत्त देवा समय रे से निषेध भासे। 7 जन्म जाए सेहु कुकुर होइण तदन्ते चंडाल गृहे हुअन्ति उत्पन्न। चंडाल जन्मन्ते 1 कल्प जाए विष्ठारे कृमि होइण मलमूत्र खाए। कृमि जन्म शेष हेले व्याघ्र रूपे जन्मी जीव हिंसा करे वन पर्वत रे भ्रमी। से पाप फलरू 21 सख्या जोग नरकवासी होई करे नरक से भोग। से निष्ठुर भासी पर निंदा परायण दान रे करई नाना विघ्न उत्पादन। से पापी भई जम पुरे घोर दंड मुखरे पुरांती तार तप्त लौह पिंड। सूचिरे चक्षु को फोड़ी अधोमुख करी वृक्षरे पाद को बांधी पिटंती ओटारी। गदा मुदुगर जष्टि धरी जमदूते मारंती निष्ठुर माड़ कोप करी चित्ते। 7 वर्ष परिजन्ते एपरि जातना भोग करी प्रहार से खाए अकळना। 7 वर्ष पूर्ण हेले ताकु दूत गण शोणित हृदरे नेई पकावन्ति पूर्ण। गଳାରେ पाषाण बांधी शोणित हृदरे पकान्ते तहिंरू उठी जाई से न पारे। रकत को पान करी अत्यंत व्याकुळे से हद्रे पड़ी थाए कृत कर्म फले। एही परि 7 वर्ष होई जान्ते गत अन्य नर करे नेई पकान्ति त्वरित। प्रति नर करे 7 वर्ष पड़ी कांदई व्याकुल चित्ते परित्राण लोड़ी। अति निरापक्ष अटे संजमनिपुर सुकृत बिना के साहा नुहई कहार। चोर खंट होई पर द्रव्य जे हरंती ताकु जमदूते मुसलरे प्रहारंती। उदखळे पिटी दियंती नानादि जातना भोगन्ति से पापी माने
ଦୁଃଖ କଳନା। 3 ବର୍ଷ ପର୍ଯ୍ୟନ୍ତେ ତପ୍ତ ପାଷାଣରେ ଗୋଡ଼ାଇ ସେ ଦୂତେ ଦଣ୍ଡ ଦିଅନ୍ତି କୋପ ଭରେ। ନିଜେ କଲା କରମକୁ ଶୋଚନା କରିଣ କାଳସୂତ୍ର ନର୍କେ ପଡ଼ି ଭୁଞ୍ଜନ୍ତି କଷଣ। 7 ବର୍ଷ ପର୍ଯ୍ୟନ୍ତେ କାଳସୂତ୍ରେ ପଡ଼ି ବିଦୀର୍ଣ୍ଣ ହୋଇ ସେ କଷ୍ଟ ପାନ୍ତି ହର ଘଡ଼ି। ତହୁଁ କ୍ରମେ କ୍ରମେ ପ୍ରତି ନରକାନଳରେ ପକ ହୋଇ ଘୋର ଦୁଃଖ ସହନ୍ତି ଶରୀରେ। ହେ ରାଜନ ଯେଉଁମାନେ ପରସ୍ପର ସୂଚକ ଶୁଣ ଭୋଗ କରନ୍ତି ସେ ଜୀବନ ନରକ। ସହସ୍ର ସହସ୍ର ବର୍ଷ ତପ୍ତ ଲୌହ ପିଣ୍ଡ ଭକ୍ଷଣ କରି ସେ ପାନ୍ତି ଗୁରୁତର ଦଣ୍ଡ। ଦଂଶନ ନାମରେ ଯେଉଁ ନରକ ଦାରୁଣ ତହିଁରେ ପଡ଼ି ସେ ଭୋଗ କରନ୍ତି କଷଣ। ଘୋର ନିରୁଚ୍ଛ୍ୱାସ ନରକରେ କଳ୍ପକାଳ ପଡ଼ି ସେ ହୁଅନ୍ତି ଅତିଶୟରେ ବ୍ୟାକୁଳ। ପରଦାନଗାମୀ ମାନେ ଜୀବନ ନରକ ଭୋଗନ୍ତି କହିବା ଶୁଣ ହେ ନର ନାୟକ। ତମ୍ଭାରେ ଗଠନ ହେବା ରମଣୀ ଗୋଟିଏ ନିର୍ଧୂମ ନଳ ତାପେ ତପ୍ତ ହୋଇଥାଏ। ତାକୁ ଅତି ଗାଢ଼େ ଆଲିଙ୍ଗନ କରିବାକୁ ବଦ୍ଧ କରନ୍ତି ସେ ଦୂତେ ପାତକୀ ଜନଙ୍କୁ। ପରଦାରଗାମୀ ମାନେ ସେ ନରକୁ ଦେଖି ଭୟରେ ପଳାନ୍ତି ବୁଜି ଆପଣାର ଆଖି। ତଥାପି ସେ ନାରୀ ତାଙ୍କ ପଛରେ ଗୋଡ଼ାଇ ବଳାତ୍କାରେ ଆଲିଙ୍ଗନ କରେ କୁଣ୍ଢିଆଇ। ତାପରେ ସେ ପାପୀ ଅତି ସନ୍ତପ୍ତ ହୋଇଣ ଅର୍ଜିବା କର୍ମକୁ ମନେ କରଇ ସ୍ମରଣ। ଏହିପରି କ୍ରମେ କ୍ରମେ ବହୁତ ନରକ ଯମପୁରେ ଭୋଗ କରେ ସେ ପାତକୀ ଲୋକ। ସୁକୃତ ନଥିଲେ ସାହା ନୁହଁଇ କେତହିଁ କଷଣ ଭୁଞ୍ଜାଇ ପାପୀ ଅଙ୍ଗେ କଷ୍ଟ ବହି। ଆମର କଥାଏ ତୁମ୍ଭେ ଶୁଣ ହେ ରାଜନ। ଯେଉଁ ନାରୀ କରି ନିଜ ପତିକୁ ବର୍ଜନ ଅନ୍ୟ ପୁରୁଷକୁ ଭଜେ କାମର ସେ ମାତି। ତାକୁ ଯମଦୂତେ ନେଇ ନରକେ ପକାନ୍ତି। ଅତି ବଳବନ୍ତ ଲୌହ ନିର୍ମିତ ପୁରୁଷ ଓଟାରି ନିଅଇ ତାକୁ ଧରି ବାହୁ ପାଶେ। ତପ୍ତ ଲୌହମୟ ଶଯ୍ୟା ଉପରେ ଶୁଆଇ ବଳେ ରତି ଭୋଗ କରେ ନିରପେକ୍ଷ ହୋଇ। ଏକ କଳ୍ପ ପର୍ଯ୍ୟନ୍ତେ ସେ ଲୌହ ପୁରୁଷ ରତି ଭୋଗ କରିଦିଏ ମହାଘୋର କ୍ଲେଶ। ତଦନ୍ତେ ସେ ପୁରୁଷ ଛାଡ଼େ ଯେତେବେଳେ ଯମଦୂତ ମାନେ ତାକୁ ବାନ୍ଧି ନିଅନ୍ତି ହେଳେ। ଅନଳରେ ତାତି ଥିବା ଲୁହା ଖମ୍ବ ଥାଏ ଆଲିଙ୍ଗନ କରନ୍ତି ସେ ନାରୀକୁ ନିର୍ଭୟେ। ତତଲା ଲୌହ ଖମ୍ବକୁ ବିପଟିର ମଣି ସହସ୍ରେ ବର୍ଷ ଯାଏ ଆଲିଙ୍ଗନ କରେ ଜାଣି। ତହିଁରେ ବେଦନା ସେହୁ ଭୋଗ କରେ ଯେତେ ସଂଖ୍ୟା କରି କିଏ ତାହା କହିବ ଏ ମର୍ତ୍ତେ। ଯେବେଳେ ସହସ୍ର ବର୍ଷ ହୋଇଯାଏ ପୂର୍ଣ୍ଣ ଖାର ଜଳେ ନେଇ ତାକୁ
କରାନ୍ତି ସ୍ନାହାନ ଖାର ଜଳେ ପିଇ ପଡ଼େ ସେ ଖାର ନରକେ କେତେ କାଳ ଯାଏ କଷ୍ଟ ଭୋଗେ ମହା ଦୁଃଖେ ଏହିପରି କ୍ରମେ କ୍ରମେ ଅପାର ନରକ ଭୋଗ କରଇ ସେ ପାପୀ ଅଙ୍ଗେ ସହି ଦୁଃଖ କର୍ମକ୍ଷୟ ହେଲେ ପୁଣି ନରକରୁ ତରି ମର୍ତ୍ତ୍ୟପୁରେ ଜାତ ହୁଏ ବେଶ୍ୟା ରୂପ ଧରି ବ୍ରାହ୍ମଣର ମଣି ଅବା କ୍ଷତ୍ରିୟର ମଣି ଗାଭୀସ ହଏ ମାନଙ୍କୁ ବଧେ ଯେଉଁ ପ୍ରାଣୀ ପାଞ୍ଚ କଳ୍ପ ପରିଜନ୍ତେ ଏସବୁ ନରକ କଷ୍ଟ ସହି ଭୋଗ କରେ ସେହି ଅବିବେକ ଆବର ଯେବଣ ବ୍ୟକ୍ତି ସାଧୁଙ୍କୁ ନିନ୍ଦଇ ସାଧୁ ଜନଙ୍କର ନିନ୍ଦା ବାଦ ଯେ କରଇ ସେହି ପାପୀଙ୍କର କର୍ଣ୍ଣେ ତପ୍ତ ଲୋହମୟ ଶଳାକା ପୁରାନ୍ତି ଦୂତେ ହୋଇଣ ନିର୍ଭୟ ତତଲା ତୈଳ ଆଣିଣ କର୍ଣ୍ଣରେ ପକାନ୍ତି ସେ ନର୍କରେ ଭୋଗ ହୁଏ କଠୋର ଦୁର୍ମତି ନାସ୍ତିକେ କରନ୍ତି ଭୋଗ ଯେବଣ ନରକ ତା ଏବେ କହିବା ଶୁଣ ହେ ନର ନାୟକ କୋଟିଏ ବରଷ ପୂର୍ଣ୍ଣ ହେବା ପରିଜନ୍ତେ କୁମ୍ଭୀର ରୂପ ଧାରଣ କରନ୍ତି ମରତେ ତାପରେ କରନ୍ତି କୁମ୍ଭୀ ନର୍କକୁ ଗମନ ରଜନୀ ଦିବସ ବିଷ୍ଠା କରନ୍ତି ଭୋଜନ ତାହା ପରେ ଏକ ଯୁଗ ରୌରବ ନର୍କରେ ପଡ଼ନ୍ତି କଷଣ ସହି ସଞ୍ଜୀବନୀ ପୁରେ ତପ୍ତ ବାଲି ପୁରୀ ଥିବା ଭାଣ୍ଡରେ ଯନ୍ତ୍ରଣା ଯେତେ ସେ ସହନ୍ତି ତାହା କେ କରେ କଳଣା ଯେଉଁ ନରାଧମ ମାନେ ବ୍ରାହ୍ମଣଙ୍କ ପ୍ରତି କୋପାନଳ ହୋଇ ଦୃଷ୍ଟି ପାତ କରିଥାନ୍ତି ଚକ୍ଷୁରେ ତାଙ୍କର ତପ୍ତ ସୂଚି ପୁରାଇଣ ଫୋଡ଼ନ୍ତି ଅତ୍ୟନ୍ତ କଷ୍ଟେ ଯମଦୂତ ଗଣ ତହୁଁ ନେଇ ଖାର ଜଳେ ସ୍ନାହାନ କରାନ୍ତି କ୍ରକଞ୍ଚା ଅସ୍ତ୍ରରେ ଅଙ୍ଗ କାଟନ୍ତି କରତି ବିଦୀର୍ଣ୍ଣ ଅଙ୍ଗରେ କ୍ଷୀର ଜଳ ବିନ୍ଦୁ ପଡ଼ି ଜ୍ୱାଳା ଜଳ ମନ୍ତେ ସେ ଛାଡ଼ଇ ଦୀର୍ଘ ରଡ଼ି ବିଶ୍ୱାସଘାତୀ ଯେ ପର ସୀମା ଅପହାରୀ ପରାନ୍ନ ଭୋଜନେ ପ୍ରାଣ ଯେହୁ ଥାଏ ଧରି ସେ ପାପୀ ଗଣଙ୍କୁ ଯମ ଦୂତେ ବାନ୍ଧି ନେଇ ଦିଅନ୍ତି ଦାରୁଣ ଦଣ୍ଡ ସେ ନିଷ୍ଠୁର ହୋଇ କୁକୁର ମାଂସ ସେମାନେ ଭୋଜନ ଦିଅନ୍ତି ତାହା ଖାଇ ପାପୀ ନର୍କେ ନିବାସ କରନ୍ତି ପ୍ରତି ନରକରେ ଏକ ଯୁଗ ଯାଏ ବାସ କରି କରି ତାଙ୍କ କର୍ମକ୍ଷୟ ହୁଏ ସର୍ବଦା ଅଟଇ ଯେହୁ ପ୍ରତିଗ୍ରହକାରୀ ଯେ ପେଟ ପୋଷଇ ଯଉ ତିସ ବୃତ୍ତି କରି ଦେବାଳାନ୍ନ ଭୋଜି ଯେଉଁ ମାନେ ତାହାଙ୍କର କହିବା ତାହାଙ୍କ କଥା ଶୁଣ ନୃପବର ଏକ କଳ୍ପ ପରିଜନ୍ତେ ସେ ପାପିଷ୍ଠ ଗଣ ବିଷ୍ଠା ଭୋଗ ନରକରେ ପଡ଼ନ୍ତି ଯାଇଣ କଳ୍ପ ଶେଷ ହୋଇଗଲେ ଆସି ମର୍ତ୍ତ୍ୟପୁରେ 17 ଜନମନ୍ତି ଚଣ୍ଡାଳ ଗୃହରେ ଘୋର
ଦୁଃଖକୁ ସେ ପାଇ। ଦରିଦ୍ର ହୁଅନ୍ତି ଅନ୍ନ ବସ୍ତ୍ର ନ ମିଳଇ, ନାନାଦି ରୋଗ ତାହାର ଅଙ୍ଗରେ ଜନ୍ମଇ। ଅପାର କଷଣ ସେହୁ ଜୀବନେ ଭୋଗଇ, ନିଷ୍ଠୁର ଭାଷି ଯେ ମିଥ୍ୟା ବାଦୀ ଦୁରାଚାର। ଯମଦୂତ ମାନେ ଜିହ୍ୱା କାଟିନ ତାହାର, ତପ୍ତ ତୈଳ ଭାଣ୍ଡରେ ଯେ ସ୍ନାନ କରାନ୍ତି। ମିଳଇ ସେ କୁଣ୍ଡ ମଧ୍ୟେ ଅଶେଷ ଦୁର୍ଗତି, ତହୁଁ ଦୂତ ମାନେ କାଳ ସୂତ୍ର ନରକରେ। ପକାନ୍ତେ ତଦନ୍ତେ ନେଇ ଯମଙ୍କ ଆଗରେ, ସର୍ବଦା କରନ୍ତି ମୂତ୍ର ପୁରୀଷ ଭକ୍ଷଣ। ଅପାର ଯନ୍ତ୍ରଣା ଭୋଗ କରନ୍ତି ସେ ଜାଣ, ଯେତେକ ଦଣ୍ଡ ତାହାଙ୍କୁ ଦୂତମାନେ ଦିଅନ୍ତି। ସଂଖ୍ୟା କରି କହିବାକୁ ନାହିଁ କାଶକତି, ନରକରେ ନିସ୍ତରିଲେ ପୁଣି ଭୂତଳରେ। ଜନମ ଲଭନ୍ତି ମ୍ଲେଚ୍ଛ ଜାତିଙ୍କ ଯୋନିରେ, ପରର ମନରେ ଯେହୁ ଦିଅନ୍ତି ଉଦ୍ବେଗ। ଅପାର ଯାତନା ହୁଏ ସେମାନଙ୍କ ଭୋଗ, ବୈତରଣୀ ନଦୀ ମଧ୍ୟେ ସେ ମଗ୍ନ ହୁଅନ୍ତି। ଜଳଚର ମାନେ ତାକୁ ଗୋଡ଼ାଇ ଭକ୍ଷନ୍ତି। ପାଞ୍ଚ ଯଜ୍ଞକୁ ଯେ ଜନ ବର୍ଜନ କରନ୍ତି, ଲାଳା ଭକ୍ଷଣର କରେ ପତିତ ସେ ହୁଅନ୍ତି। ଯେଉଁ ଦ୍ୱିଜ କରେ ଅଗ୍ନି ଉପାସନା ଯୋଗ, ସେ ମଲେ କରଇ ରୌରବ ନର୍କ ଭୋଗ। ନିଜ କର୍ମ ଅନୁଷ୍ଠାନ ତ୍ୟାଗ ସେ କରନ୍ତି, କୃମି ଭକ୍ଷଣର କରେ ଜାଇଣ ପଡ଼ନ୍ତି। ଏ ଚାରି ପ୍ରକାର ପ୍ରାଣୀ ପାଞ୍ଚ ଯୁଗ ଯାଏ, ନରକରେ ପଡ଼ିଥାନ୍ତି ଘୋର କଷ୍ଟମୟେ। ତଦନ୍ତେ ପୁଣି ଭୂତଳେ ଜନମ ଲଭନ୍ତି, ପରର ସେବକ ହୋଇ ଜୀବନ କଟାନ୍ତି। ବ୍ରାହ୍ମଣଙ୍କ ଶାସନରୁ କର ଯେହୁ ନିଏ, ତାହାର କଥା କହିବା ଶୁଣ ନର ରାଏ। ଯେତେ କାଳ ଯାଏ ଥାନ୍ତି ଚନ୍ଦ୍ର ତାରା ଗଣ, ତେତେ କାଳ ନର୍କ ଭୋଗ କରନ୍ତି ସେ ଜାଣ। ଅଧିକ କର ଯେ ନିଏ ବ୍ରାହ୍ମଣଙ୍କ ଠାରୁ, ଅନୁମତି ଦିଏ ଯେହୁ ଅଜ୍ଞାନ ବଶରୁ। ସେ ଜନ କୋଟି ଅୟୁତ ପାପେ ଭାଗି ହୋଇ, ଅପାର କଷଣ ଭୋଗେ ଶାସ୍ତ୍ରରେ ଅଛଇ। ଅତିଥିକୁ ପୂଜା ନ କରଇ ଯେଉଁ ଜନ, ଆପଣାର ବିଷ୍ଠା ଭକ୍ଷି ବିତାଏ ସେ ଦିନ। ଚାରି ଜନ୍ମ ଯାଏ କାଳ ସାର ନରକରେ, ନିବାସ କରିଣ କଷ୍ଟ ସହେ ଯେ ସେଠାରେ। ଅଜନି ବିରୁଦ୍ଧ ଯୋନି କିବା ପଶୁ ଯୋନି, ଏଥିରେ ପକାଏ ରେତ ଯେ ବଣ ଅଜ୍ଞାନୀ। ରେତ ନାମ ନରକରେ ପଡ଼ି ଦିବା ରାତି, ଅପାର କଷଣ ଭୋଗୁ ଥାଏ ସେ ଦୁର୍ମତି। ମନନ୍ତର ଯାଏ ଭୋଗ କରଇ କଷଣ, ତାପରେ ବସାକୁ ପରେ ପଡ଼େ ଯାଇ ପୁଣ। ତହିଁରୁ ବୁରି ହେଲେ ନର ଲୋକେ ଜାତ, ଅତ୍ୟନ୍ତ କଷ୍ଟରେ ଦିନ ହରେ ସେ ଦୁର୍ବୃତ। ଉପବାସ ଦିନେ ଦନ୍ତ ଘଷଇ ଯେ ନର, ବ୍ୟାଘ୍ର ଭକ୍ଷଣ ନରକେ ପଡ଼େ ସେହି ଚୋର।
ଚାରି ଯୁଗ ପର୍ଯ୍ୟନ୍ତେ ଲଭେ ସେ କଷଣ, ଦିବାରାତ୍ର ସେ ଠାବରେ ଲଭେ ଦୁଃଖ ଜାଣ। ସ୍ୱଦତ୍ତ ବା ପରଦତ୍ତ ଭୂମି ଯେ ହରଇ, କୋଟି କଳ୍ପ ଯାଏ ନରକରେ ପଡ଼େ ସେହି। କୋଟିଏ ପୁରୁଷ ପରି ଜନ୍ତେ ତାର ବଂଶ, ସେ ପାପ ଫଳେ କରନ୍ତି ନରକେ ନିବାସ। ପୁତି ଗନ୍ଧ ମୃତ୍ତିକା ସେ ଭୋଜନ କରନ୍ତି, ସେଠାରେ ମିଳଇ ତାକୁ ଅପାର ଦୁର୍ଗତି। ତହିଁ ପରେ ପୁଣି 8 ସମ୍ବତ୍ସର, ଶୁକର ହଇଣ ବିଷ୍ଠା କରଇ ଆହାର। କପଟେ ଲୁଚାଇ ଭୂମି ମାପେ ସେ ଦୁର୍ଜନ, କହିବା ଶୁଣ ସକଳେ ତାହାର ବିଧାନ। କୋଟି କଳ୍ପ ପର୍ଯ୍ୟନ୍ତେ ତପତ କର୍ଦ୍ଦମେ, ନିମଗ୍ନ ହୁଅଇ ତାର ବଂଶ ଯଥାକ୍ରମେ। ତହିଁ ବିଷ୍ଠା ଦହ ମଧ୍ୟେ ପଡ଼ି ସହସ୍ରେ ଯୁଗ, ସେଠାରେ କରନ୍ତି କୃତ କର୍ମ ଫଳ ଭୋଗ। 14 ଇନ୍ଦ୍ର ଭୋଗ ଯାଏ କଠୋର ଯାତନା, ଭୋଗ କରନ୍ତି ସେ କଷ୍ଟ ସହି ଜାଣ ନାନା। ତହୁଁ ପୁଣି ଭୂତଳରେ ଜନମ ଲଭନ୍ତି, କୃଷ୍ଠ ବ୍ରଣ ଆଦି ନାନା ରୋଗରେ ପଡ଼ନ୍ତି। ଆପଣାର କର୍ମ ତ୍ୟାଗ କରେ ଯେଉଁ ଜନ, ପଣ୍ଡିତେ ପାଷାଣ୍ଡ ତାକୁ ବୋଲାନ୍ତି ଜାଣ। ପାଷାଣ୍ଡ ସଙ୍ଗରେ ଯେହୁ ସଂସର୍ଗ କରଇ, ସଂସର୍ଗ ଦୋଷରୁ ସେହୁ ପାଷାଣ୍ଡୀ ହୁଅଇ। ସେ ଦୁହେଁ ଅଟନ୍ତି ମହା ପାପୀ ହେ ରାଜନ, ନରକେ ପଡ଼ନ୍ତି ସହସ୍ର ଯୁଗ ଥାଏ ଜାଣ। ସହସ୍ରେ ପୁରୁଷ ତାର ସେହି ଦୋଷ ଯୋଗେ, ତା ସଙ୍ଗରେ ସଙ୍ଗ ହୋଇ ଥାନ୍ତି ନର୍କ ଭୋଗେ। ତପ୍ତ ଶଙ୍ଖ ଆଦି ଚିହ୍ନ ମାନରେ ଯାହାର, ଚିହ୍ନିତ ହଇଣ ଦେଖାଯାଏ କଳେବର। ସେ ଅଟଇ ମହାପାପୀ ଜାଣ ହେ ନୃପତି, କୋଟି କଳ୍ପ ଯାଏ ଭୋଗ କରେ ନର୍କ ଗତି। ତଦନ୍ତେ ଚଣ୍ଡାଳ ଜନ୍ମ ଲାଭ କରି ଭବେ, ନାନା ଦୁଃଖ ସହ୍ୟ କରେ ସୁଖ ନାହିଁ ଲବେ। ଶଙ୍ଖ ଚିହ୍ନ ଥିବା ବ୍ରାହ୍ମଣର ସଙ୍ଗତରେ, ସମ୍ଭାଷଣ କରେ ଯେଉଁ ବ୍ୟକ୍ତି ସନ୍ତତରେ। 14 ଇନ୍ଦ୍ର ଭୋଗ ଶେଷ ଯାଏ ସେ ବ୍ୟକ୍ତି, ରୌରବ ନରକେ ପଡ଼ି ଭୁଞ୍ଜଇ ଦୁର୍ଗତି। ଚକ୍ରାଦି ଚିହ୍ନିତ ଦେହ ଧାରି ଯେଉଁଠାରେ, ନିବାସ କରିଣ ରହି ଥାଏ ଅବନୀରେ। ସେଠାରେ ଅପର ବ୍ୟକ୍ତି ନିବାସ କରିଣ, ରହିବା ଉଚିତ କେଭେ ନୁହଁ ଇଟି ଜାଣ। ଅଥବା ଯେ ବାସ କରି ରହଇ ତା ପାଶେ, ପତିତ ହୁଅଇ ସେହୁ ବ୍ରହ୍ମ ହତ୍ୟା ଦୋଷେ। ଶଙ୍ଖ ଚକ୍ର ଚିହ୍ନିଥିବା ଲୋକକୁ ଦେଖିଲେ, ପାପରୁ ତରିବ ପ୍ରାଣୀ ଗଙ୍ଗା ସ୍ନାନ କଲେ। ଅଥବା ସେ ଯେବେ ଅଶ୍ୱମେଧ କରିପାରେ, ସେ ଯଜ୍ଞ ଫଳକୁ ପାଇ ତହିଁରୁ ନିସ୍ତରେ। ପୁରୁଷ ସୁକ୍ତ ଜପବା ସୂର୍ଯ୍ୟ ଦର୍ଶନ, କରିଲେ ତହିଁରୁ ମୁକ୍ତି ଲାଭ କରେ ଜନ। ନ କଲେ ନରକଗାମୀ ହୁଅଇ ନିଶ୍ଚୟ, ବିନା ପୁଣ୍ୟ ପାପ କାହୁଁ
ହୋଇବ ସେ କ୍ଷୟ। ଲିଙ୍ଗ ଚିହ୍ନ ଥିବା ଦେହ ଧାରିକି ଦେଖିଲେ, ସେ ପାପ ହୁଡ଼ଇ ରୁଦ୍ର ସୁକ୍ତ ଜପ କଲେ। ନୋହିଲେ ସୂର୍ଯ୍ୟଙ୍କୁ ଯେବେ ଦର୍ଶନ କରିବ, ତେବେ ଦୋଷ ମୁକ୍ତ ହୋଇ ନର୍କରୁ ତରିବ। ବ୍ରାହ୍ମଣ ଦେହରେ ଇନ୍ଦ୍ର ଆଦି ଦେବଗଣ ବାସ କରିଥାନ୍ତି ଅନବରତରେ ଜାଣ। ସେହି କାରଣରୁ ବ୍ରହ୍ମାଙ୍କର ହୃଦୟରେ ତାପ ଜନ୍ମାଇଲେ ପାପ ହୁଅଇ ତହିଁରେ। ଚକ୍ର ବା ଲିଙ୍ଗ ଚିହ୍ନଧାରୀ ଯେ ବ୍ରାହ୍ମଣ, କର୍ମରେ କାହାର ଅଧିକାର ନାହିଁ ଜାଣ। ବେଦ ସ୍ମୃତି ବିହିତାଦି କୌଣସି କର୍ମରେ ଅଧିକାରୀ ନୁହଁ ସେ ଜ୍ଞାନୀଙ୍କ ମତରେ। ଶିଷ୍ୟଙ୍କୁ ପଢ଼ାଇ ଯେହୁ ଘେନଇ ବେତନ, କଳ୍ପକାଳ ଯାଏ ନର୍କ ଭୁଞ୍ଜଇ ସେ ଜାଣ। ତହିଁରୁ ଡରିଲେ ମ୍ଲେଚ୍ଛ ଯୋନିରେ ଜନ୍ମଇ, ହରିନାମ ବିନା ତାର ନିଷ୍କୃତି ଯେ ନାହିଁ। ସ୍ତ୍ରୀ ଶୂଦ୍ରଙ୍କର ଆଗେ ବେଦ ଅଧ୍ୟୟନ, ଯେ କରଇ ନର୍କଗାମୀ ହୁଅଇ ସେ ଜନ। କଳ୍ପ ଶେଷ ହେବା ଯାଏ ନରକ ଭୁଞ୍ଜଇ, ତହିଁରୁ ତରିଲେ ନିଚ ଘରେ ଜନମଇ। ଦେବଦ୍ରବ୍ୟ ଗୁରୁ ଦ୍ରବ୍ୟ ଯେ କରେ ଗ୍ରହଣ, କୋଟି ବ୍ରହ୍ମ ହତ୍ୟା ପାପ ଲଭଇ ସେ ଜାଣ। ଅନାଥ ଲୋକର ଧନ ହରି ଯେହୁ ନିଏ, କହିବା ତାହାର ପାପ ଶୁଣ ନର ରାଏ। ଉପରକୁ ପାଦ କରି ଅଧମୁଖେ ପଡ଼ି, ହସ୍ତକିଳା ଧରି ଧୂମ ପିଏ ହର ଘଡ଼ି। ବ୍ରାହ୍ମଣ ଦିବସ ଶେଷ ହେବା ପର୍ଯ୍ୟନ୍ତେ, ଯମଦଣ୍ଡ ଭୋଗ କରଇ ସେ ଅବିରତେ। ଦେବତାଙ୍କ ଫୁଲ ବଗିଚାରୁ ଅକାରଣେ, ପୁଷ୍ପ ଫଳ ଆଦି ନିଅଇ ଯେ ଗର୍ବପଣେ। ସେବ୍ୟ କତି ବହ୍ନି ଜ୍ୱାଳାମୟ ନର୍କ ଘୋରେ, ପତିତ ହୁଅଇ ଯମ ରାଜାଙ୍କ ଆଜ୍ଞାରେ। ଜଳାଶୟ ବା ଦେବାଳୟରେ ଯେ ଜନ, ଆପଣା ଦେହର ମଳ କରେ ବିସର୍ଜନ। ଭ୍ରୂଣ ହତ୍ୟା ତୁଲ୍ୟ ପାପ ଭାଗି ସେ ହୁଅଇ, ନର୍କ ଭୋଗ ବିନା ତାର ଅନ୍ୟ ଗତି ନାହିଁ। ସେ ଅସ୍ଥି ପକାଏ ଦେବାଳୟର ଜଳରେ, ଦନ୍ତ ନଖ ଉଚ୍ଛିଷ୍ଟାଦି ନିକ୍ଷେପଣ କରେ। ତା ପାପର କଥା ତୁମ୍ଭେ ଶୁଣ ହେ ରାଜନ, ପ୍ରାଣରେ ପିଟନ୍ତି ତାଙ୍କୁ ଯମଦୂତ ଗଣ। ପ୍ରତୋଦନ ଅସ୍ତ୍ରରେ ସେ ଜର୍ଜରିତ ହୋଇ, ଆର୍ତ୍ତନାଦ କରେ କୁମ୍ଭୀ ପାକ ନର୍କେ ଥାଇ। ବ୍ରହ୍ମସତୁ ସବା କଷ୍ଟ ଯେ କରେ ହରଣ, ଘୋର ନରକରେ ସେହୁ ପଡ଼ଇଟି ଜାଣ। ଚନ୍ଦ୍ର ତାରା ଥିବା ଯାଏ ନରକ ଭୁଞ୍ଜଇ, ତହିଁରୁ ତରିଲେ ଜନ୍ମ ଦରିଦ୍ର ହୁଅଇ। ବ୍ରହ୍ମ ସହରଣ କଲେ ଇହ ପର କାଳେ, ମହାଘୋର ଦୁଃଖ ମିଳଇ ସେ କର୍ମ ଫଳେ। ଆପଣା ସମ୍ପଦ ଇହ କାଳେ ନଷ୍ଟ କରେ, ପୁଣି ପର କାଳେ ନେଇ ପକାଏ ନର୍କରେ। ଜାଣି ଶୁଣି ମିଥ୍ୟା ସାକ୍ଷୀ ଦିଏ ଯେଉଁ ଜନ, ତା ପାଟିରେ ତପ୍ତ ଲୌହ
ଭରନ୍ତି ଯେ ପୁଣ। 14 ଗୋଟି ଇନ୍ଦ୍ର ଭୋଗ ହେବା ପରିଜନ୍ତେ। ରୌରବ ନରକେ ସେହୁ ପଡ଼େ ଅବିରତେ। ଅତି କାମୁକ ବା ମିଥ୍ୟା ବାଦୀ ଯେଉଁମାନେ ଶରୀର ତେଜି ସେ ଗଲେ ସମନ ସଦନେ। ସର୍ପତୁଲ୍ୟ ଲୋକମାନେ ମୁଖରେ ତାଙ୍କର କହି ନାନା କଟୁ କଥା ଦିଅନ୍ତି ଦଣ୍ଡ ଘୋର। 60 ବରଷ କାଳ ସହି ପରକାଳେ କଷ୍ଟ ଭୋଗ କରି କରି ପୁଣି ତହିଁ ପରେ। ଖାର ଜଳ ମଧ୍ୟେ ପଡ଼ି କୁକୁରର ମାଂସ ଭୋଜନ କରନ୍ତି ନ ମିଳଇ ଅନ୍ନଗ୍ରାସ। ଦିବା ରାତି ସେଠାବରେ ଘୁଷୁରୀଙ୍କ ପରି ଘାଣ୍ଟି ହେଉଥାନ୍ତି ନିଜ କର୍ମକୁ ଆଦରି। ତହୁଁ କେତେ କାଳ ଗଲେ ହସ୍ତି ଗଣ ମିଳି ଶୁଣ୍ଢରେ ଓଟାରି ତାକୁ ଦିଅନ୍ତି ପାଦେ ଦଳି। ଏହି ରୂପେ ଦଣ୍ଡ ପାଇ ପୁଣି ମର୍ତ୍ତ୍ୟପୁରେ ଜନ୍ମିଲେ ଅତ୍ୟନ୍ତ ହୀନ ହନ୍ତି ସେ ଅଚିରେ। ଋତୁକାଳେ ରମଣୀର ପାଶେ ଯେଉଁ ଜନ ବେଳ ଜାଣି ନ କରଇ ଶ୍ରଦ୍ଧାରେ ଗମନ। ବ୍ରହ୍ମ ହତ୍ୟା ପାପ କରେ ସେ ଭାଗୀ ହୁଅଇ ରୌରବ ନରକେ ପଡ଼ି କଷ୍ଟ ଭୋଗୁଥାଇ। ଅଧିକାର ଥାଉ ଥାଉ ଅନାଚାରୀ ଜନ ସାକ୍ଷାତେ ଦେଖିଲେ ନ କରଇ ସେ ନିଧନ। ଅନ୍ୟାୟରୁ ତାକୁ ନିବାରଣ ନ କରଇ ସେ ଉପେକ୍ଷା ଫଳେ ପାପ ଅର୍ଦ୍ଧେକ ନିୟଇ। ପାପୀଙ୍କର ପାପକୁ ଯେ ଆଲୋଚନା କରେ ସେ ପାପୀ ହୁଅଇ ଜାଣ ତାହାର ସଙ୍ଗରେ। ପାପ ଥିଲେ ପାପୀ ହୁଏ ନଥିଲେ ପାତକ। 2 ଗୁଣ ପାପୀ ହୁଏ ବୃଥାର ଚକ। ନିଷ୍ପାପୀ ଉପରେ ପାପ କରେ ଯେଉଁ ଜନ କଳ୍ପକାଳ ଯାଏ ନର୍କ ଭୋଗ କରେ ଜାଣ। ବୃଥାରେ ପରକୁ ଜାଣ ଯେ ନିନ୍ଦା କରଇ ଦେହ ଛାଡ଼ି ମଲେ ସେହୁ ନରକ ଭୋଗଇ। ପାପୀଙ୍କର ପାପ କଥା ଯେ କହଇ ମୁଖେ ସେ ମଧ୍ୟ ପାତକୀ ହୋଇ ପଡ଼ଇ ନରକେ। ପାପୀର ଅର୍ଦ୍ଧେକ ପାପ ବିନଷ୍ଟ ହୁଅଇ କହିବା ଲୋକଙ୍କୁ ସେହି ଅର୍ଦ୍ଧକ ମିଳଇ। ନିଜର କନ୍ୟାକୁ ହରେ ଯେ ବଣ ପାପିଷ୍ଠ ତାର ଇହ ପର 2 କୂଳ ହୁଏ ନଷ୍ଟ। କୁକୁର ଭକ୍ଷଣ କରେ ସେହୁ ଯମପୁରେ ତଦନ୍ତେ ପଡ଼ଇ ଧୂମ୍ର ପାନ ନରକରେ। ବ୍ରତ ପାଳି ଯେହୁ ଉଯାପନ ନବରୀଣ ବ୍ରତ ପାଳି ଯେହୁ ଉଯାପନ ନ କରିଣ ଆୟାସ ଦୋଷରୁ ତାହା କରେ ବିସର୍ଜନ। 80 ପତ୍ର ନରକରେ ସେ ଜନ ପଡ଼ଇ ତଦନ୍ତେ ହୀନାଙ୍ଗ ହୋଇ ମର୍ତ୍ତ୍ୟରେ ଜନ୍ମଇ। ବ୍ରତ କରିଥିବା ବ୍ୟକ୍ତିକୁ ଯେଉଁ ଲୋକ ବିଘ୍ନ ଘଟାଏ ସେ ଭୋଗ କରାଏ ନରକ। 21 ପୁରୁଷ ପରିଜନ୍ତେ ସେହି ଶେଷ ଭୋଜନ କରଇ ବହୁ କଷ୍ଟ ସହି। ନ୍ୟାୟ ସମୟରେ ଯେହୁ ପକ୍ଷପାତ କରେ ତାହାର ନିସ୍ତାର ନାହିଁ
कौनसी प्रकारे सत सत प्रायश्चित कले है से जन निस्तार न लभे से ही नर करु जान जेवण व्यक्ति खाद्य भोजन करई पित्तपान नामे नरके पतित हुई तहु केते दिन गले चंडाल जनी रे जन्म ग्रहण सेहु करे जाई खरे चंडाल गृहरे जन्म होई सेहि दिन नानादि कुत्सित मांस करई भोजन वचन रे अमान्य जे करे ब्राह्मणଙ୍କୁ ब्रह्म हत्या पाप माड़ी बसई ताहाଙ୍କୁ से महापापरु दश जन्म परिजन्ते चंडाल रे जनमई नरक भोगे नित्ये परधन हरिण जे दिए अपरकु पाप भोग करई से जाइण नरककु धान जार दान फल ताहाकु मिलई देवलोक नरकरे पड़ी सड़ुथाई अन्याय रे धन आने जे करई दान ताहांकु नरक गति हुए हे राजन द्रव्य जार फल लाभ हुई ताहाकु एकथा निश्चय जान कहिली तुम्भंकु देवा पाई अंगीकार करी जेउ जन मागिबा कालरे ताहा न दियई पुण पड़ई से लीला भक्ष नरकरे अन्ते जेते कष्ट पाए तही ता कहिबा केते पतिंकु निंदिले शिला जंत नरकरे पड़ई पापात्मा व्यक्ति जंतुपति पुरे कुसुम उद्यान जेहु करई छेदन एकविंश जुग नरके पड़ई से जान सो भोजन नाम नरकरे पड़ी पड़ी आपना मांस को आपे खाए से कामुड़ी देवता गृह तड़ाग कुसुम उद्यान एहाकु जेवण दुष्ट करई भगन ताहार गति कहिबा शुण भगीरथ से पापी निजर कोटि पुरुष सहित कल्पकाल परिजन्ते विविध नरकरे नानादि जात ना पाए जंतुपति पुरे कोटि कल्प पाए विष्ठा मध्य कृमि हुए चंडाल घरे जन्म जुगे जुगे हुए 21 जुग जाए कृमि भोजी होई चंडाल गृहरे आसी जन्म होई थाई ग्राम ध्वंस करे जेउ अविवेक जन कहिबा ताहार पाप शुण हे राजन 7 कोटि जनमरे तार पाप फल समस्त कहिबा पाई नाही मोर बल देवपुरी ग्राम दाह जे जन करई कल्प शेष हेबा जाए नरक भोगई पाप कर्म अनुमति दिए जेउ जन कहिबा ताहार जेते पाप फल मान अर्धे पाप भोग करी नरके से पड़ई एक कथा निश्चय जान आहे नर साई
ଯେଉଁ ଜନ ଖାଏ କୁନ୍ତ ଗୋଳକର ଅନ୍ନ, ସେ ପାପ ଫଳୁ ନରକେ ହୁଏ ସେ ପତନ। ଅଯାଜ୍ୟ ଯାଜି ଯେ ସେ ଗ୍ରାମ, ଯାଜି ଯେଉଁ ନର, ମହାପାପୀ ମଧ୍ୟେ ଗଣା ସେହି ସେ ସତର। ନକ୍ଷତ୍ର ଯାଜି ଯେ ଆହା ୟକ ଦେବ୍ୟାଳକ, ଅଯାଜ୍ୟ ଯାଜି ହି ଗ୍ରାମ, ଯାଜି ସେ ମୂରୁଖ। ବ୍ରହ୍ମଚଣ୍ଡାଳ ମଧ୍ୟରେ ଗଣନାଟିଏ ହି, ଏ ପଞ୍ଚ ବ୍ରାହ୍ମଣ ପାପୀ ମଧ୍ୟେ ଗଣା ହୋଇ। ଏକବିଂଶ ଯୁଗ ପରି ଜନ୍ତେ ହି ମାନେ, ନରକରେ ପଡ଼ି ଦୁଃଖ ଭୋଗନ୍ତି ସେମାନେ। ତହିଁରୁ ବୁରି 7-12 ଜନ୍ମ ଯାଏ, ଚଣ୍ଡାଳ ଯୋନିରେ ସେହି ବ୍ୟକ୍ତି ଜନ୍ମ ପାଏ। ଯେଉଁ ମୂଢ଼ମତି ଭକ୍ଷେ ପରର ଉଚ୍ଚିଷ୍ଟ, ମିତ୍ରଠାରେ ଦ୍ରୋହ ଆଚରନ୍ତି ସେ ପାପିଷ୍ଠ। ଚନ୍ଦ୍ର ସୂର୍ଯ୍ୟ ଥିବା ପରିଜନ୍ତେ ସେହି ମାନେ, ନରକେ ପଡ଼ନ୍ତି ଏହା ରହିଛି ବିଧାନେ। ବେଦର ମାର୍ଗକୁ ତେଜି ପିତୃଦେବଙ୍କର, ଯଥା କାଳେ ଯଜ୍ଞ ନ କରଇ ଯେଉଁ ନର, ତାହାକୁ ପାଷାଣ୍ଡ ବୋଲି କହନ୍ତି ସୁଜନ। ଅସଂଖ୍ୟ ନରକ ସେହୁ ଭୋଗେ ରାତ୍ର ଦିନ, आहे ଭଗୀରଥ ଏହି ପରକାରେ ଜାଣ। ଅଛଇ ଅପାର ପାପ ଉପପାପ ମାନ, ତହିଁରୁ ଥୋକାଏ ମାତ୍ର ତୁମ୍ଭଙ୍କୁ କହିଲି। ଆଉ ଶକ୍ତି ନାହିଁ ସବୁ କହିବାକୁ ଖୋଲି। ପାପ ନରକ ବା ଧର୍ମ ବୀର ସଂଖ୍ୟା ଯେତେ, ବିଷ୍ଣୁ ବିନା ତାହା କିଏ କହିବ ଜଗତେ। ଧର୍ମଶାସ୍ତ୍ର ମତେ ସବୁ ପାପୀ ମାନଙ୍କର, ପ୍ରାୟଶ୍ଚିତ ବିଧି ଅଛି ବହୁ ପ୍ରକାର। ତାହା କଲେ ପାପ ରାଶି ବିନଷ୍ଟ ହୁଅଇ, ପ୍ରାୟଶ୍ଚିତ ନ କରିଲେ ନିସ୍ତାର ଯେ ନାହିଁ। ଯେଉଁ ଜନ ବିଷ୍ଣୁ ପାଶେ କରେ ପ୍ରାୟଶ୍ଚିତ, ସକଳ ପାପ ତାଙ୍ଗୁ ହୋଇଯାଏ ହତ। ବିଷ୍ଣୁଙ୍କ ସ୍ମରଣେ ସର୍ବ କାର୍ଯ୍ୟ ସିଦ୍ଧି ହୁଏ, ବିଷ୍ଣୁଙ୍କ ସ୍ମରଣେ ଜନ ଦିବ୍ୟ ଗତି ପାଏ। ଗଙ୍ଗା ତୁଳସୀ ଯେ ସାଧୁ ସଙ୍ଗ ହରି କଥା, ଅନସୂୟା ଅହିଂସା ଯେ ହରି ଗୁଣ ଗାଥା। ଏ ସର୍ବେ ଅଟନ୍ତି ପାପ ବିନାଶକ ଜାଣ, ଏ ସ୍ୱାର୍ଥରେ ଗଲେ ପାପୀ ଲଭେ ଦିବ୍ୟ ସ୍ଥାନ। ବିଷ୍ଣୁଙ୍କୁ ଅର୍ପଣ କଲେ କାର୍ଯ୍ୟ ସିଦ୍ଧି ହୋଇ, ଏକଥା ଅନ୍ୟଥା ନୁହେଁ आहे ନର ସାଇ। ଯେଉଁ କର୍ମ ଫଳ ନୁହେଁ ବିଷ୍ଣୁରେ ଅର୍ପିତ, ନିଷ୍ଫଳ ହୁଅଇ ତାହା ଭସ୍ମେ ଯେହ୍ନେ ଘୃତ। ଆବର ଯେତେକ ନିତ୍ୟ ନୈମିତ୍ତିକ କର୍ମ, ଧର୍ମ କର୍ମ ଆଦି ସର୍ବ କର୍ମ ଯେ ଅକର୍ମ। ସମସ୍ତ ବିଷ୍ଣୁଙ୍କ ପାଦେ କରିଲେ ଅର୍ପଣ, ତେବେ ସେ ସାତ୍ତ୍ୱିକ ଫଳ ଲାଭ କରେ ଜାଣ। ଏ ସଂସାରେ ବିଷ୍ଣୁ ଭକ୍ତ ଏକା ମନୁଷ୍ୟର, ସର୍ବପାତକ ନାଶକ ବୋଲି ମନେ କର। ଯେତେ କର୍ମ ମାନ ଭକ୍ତି ଜଗତେ କରଇ, ଅଚିରେ ତାହାର କାମ ସଫଳ ହୁଅଇ। ମାନବର 10 ବିଧ ବିଷ୍ଣୁ ଭକ୍ତି ଅଛି,
हे राजन ଶୁଣ ତୁମ୍ଭେ ତାହା ମୁଁ କହୁଛି। ପାପରଣ୍ୟର ଦାବାନଳ ସେ ଭକତି, ପାଳିଲେ ଜୀବନ୍ତେ ମିଳେ ପ୍ରାଣୀକୁ ସୁଗତି। ଭୋରାଜନ ତାହା ତୁମ୍ଭେ ଶୁଣ ମନ ଦେଇ, ଗୋଟି ଗୋଟି କରି ମୁହିଁ ଦେଉଛି ବୁଝାଇ। ଏତେ କହି ଧର୍ମରାଜ ଶ୍ରୀହରି ସୁମରି, ନୃପ ଆଗେ ଆରମ୍ଭିଲେ ଅତି ଶ୍ରଦ୍ଧା କରି। ପରର ବିନାଶ ପାଇଁ ଶ୍ରଦ୍ଧା କରି ମନେ, ଜନ ଯେବେ ପ୍ରବର୍ତ୍ତଇ ଶ୍ରୀହରି ଭଜନେ। ଅଧମ ତାମସ ଭକ୍ତ ତାହାକୁ ବୋଲନ୍ତି, କଦାପି ତହିଁରେ ନ ମିଳଇ ମୋକ୍ଷ ଗତି। ବିଟପିର ମଣି ଯେହ୍ନେ ଆପଣା ପତିକୁ, କପଟ ଆଚରେ ଶ୍ରଦ୍ଧା କରିଣ ପରକୁ। ସେହିପରି କପଟରେ ହରିଙ୍କୁ ଭଜିଲେ, ମଧ୍ୟମ ତାମସ ଭକ୍ତି ତାକୁ ଶାସ୍ତ୍ର ବୋଲେ। ଅନ୍ୟକୁ ଦେଖି ଯେ ଦେବ ପୂଜା ପରାୟଣ, ଅହଙ୍କାର ବିନେ କରେ ଶ୍ରୀହରି ଭଜନ। ତାର ସେ ଭକତି ଅଟେ ଉତ୍ତମ ତାମସ, ଯଥାର୍ଥ ବଚନ ଏହା ଜାଣ ହେ ନରେଶ। ଧନ ଧାନ୍ୟ ପାଇବାକୁ ଶ୍ରଦ୍ଧା କରି ମନେ, ଭକ୍ତିରେ ଯେ ପ୍ରବର୍ତ୍ତଇ ଶ୍ରୀହରି ଭଜନେ। ଯାର ସେ ଭକତି ଅଟେ ଅଧମ ରାଜସ, ଏଥକୁ ଅନ୍ୟଥା ମନେ ବିଚାର ନରେଶ। ଅନ୍ତର ପବିତ୍ର କରି ଭକତି ଭାବରେ, ଶ୍ରୀହରିଙ୍କ ପାଦ ପଦ୍ମ ଯେହୁ ପୂଜା କରେ। ମଧ୍ୟମ ରାଜସ ଭକ୍ତି ତାହାର ଅଟଇ, ସର୍ବଦା ପ୍ରୀତ ହୁଅନ୍ତି ଜଗତ ଗୋସାଇଁ। ଶାଲ୍ୟକ୍ୟାଦି ମୁକ୍ତି ମନେ ପ୍ରାର୍ଥନା କରିଣ, ଶ୍ରୀହରି ପୂଜାରେ ରତ ହୁଏ ଯେଉଁ ଜନ। ଉତ୍ତମର ରସ ଅଟେ ତାର ସେ ଭକତି, ଅନ୍ତକାଳେ ସେ ଭକ୍ତିରୁ ମିଳେ ଦିବ୍ୟ ଗତି। ଆପେ ଅର୍ଜିଥିବା ପାପ କ୍ଷୟ ହେବା ପାଇଁ, ଅତ୍ୟନ୍ତ ଶ୍ରଦ୍ଧାରେ ଯେହୁ ହରିଙ୍କୁ ଭଜଇ। ମଧ୍ୟମ ସାତ୍ୱିକ ତାର ସେ ଭକ୍ତି ଅଟଇ, ହେ ରାଜନ ମନେ ରଖ ଏହାକୁ ଚେତାଇ। ଭକତିରେ ବିଷ୍ଣୁ ପ୍ରୀତି ଅର୍ଥେ କର୍ମ କଲେ, ମଧ୍ୟମ ସାତ୍ୱିକ ଜାଣ ସେ ଭକ୍ତିକୁ ବୋଲେ। ମୋର ଏ କର୍ତ୍ତବ୍ୟ ବୋଲି ଯେ ବିଚାରି ମନେ, ଭୃତ୍ୟ ପରିରତ ହୁଏ ଶ୍ରୀହରି ପୂଜନେ। ତାର ସେ ଭକତି ଅଟେ ଉତ୍ତମ ସାତ୍ୱିକ, ତାହାଠାରେ ତୋଷ ହୁଅନ୍ତି କମଳା ନାୟକ। ତନ୍ମୟ ଭାବରେ ଶୁଣି ମହିମା ପ୍ରଭୁର, ସନ୍ତୋଷ ଲଭଇ ଯେହୁ ଆପଣା ମନର। ଉତ୍ତମ ସାତ୍ୱିକ ଭକ୍ତି ତାହାର ଅଟଇ, ଆବର କଥାଏ ତୁମ୍ଭେ ଶୁଣ ନର ସାଇଁ। ମୁଁ ବିଷ୍ଣୁ ଅଟଇ ମୋହଠାରେ ଜଗତ, ସକଳ ପ୍ରକାରେ ହୋଇଅଛି ଅଧିଷ୍ଠିତ। ଏପରି ଭାବନା ସଦା ମନେ ଯେ କରଇ, ସର୍ବଶ୍ରେଷ୍ଠ ଭକ୍ତି ତାର ଅନ୍ତରେ ଜାଗଇ। ଜଗତରୁ ଉତ୍ତମ ସେ ବ୍ୟକ୍ତି ଅଟଇ, ଭକ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ତାକୁ କହି। ଏହି ଯେଉଁ 10 ବିଧ ଭକତିର ଗୀର, କହିଲି ହେ ନୃପବର ତୁମ୍ଭ ଅଗ୍ରତର। ବିଳମ୍ବେ ବା ଅବିଳମ୍ବେ ସଂସାରେ ବନ୍ଧନ, ଏ 10 ବିଧ ଭକ୍ତିରେ ହୁଅ ଇଚ୍ଛେଦନ। ଏହା ମଧ୍ୟ ସାତ୍ୱିକ ଭକ୍ତି ସର୍ବଶ୍ରେଷ୍ଠ ଅଟେ, ସର୍ବକାମ ସିଦ୍ଧି ସେହୁ ଦିଅଇ ନିକଟେ। ହେ ରାଜନ କହୁଛି ମୁଁ ହେତୁ କରି ଜାଣ, ଯାର ମନ ସେବିବାକୁ ସଂସାର ବନ୍ଧନ। ଆପଣାର କର୍ମ ଅବରୋଧେ ସେ ବ୍ୟକ୍ତି,
ନିଶ୍ଚଳ କରିବ ହରି ପାଦରେ ଭକତି। ସନ୍ଧ୍ୟା ବନ୍ଦନାଦି ନିଜ କର୍ମ ପରିହରି, ସମୟ ବିତାଏ ଯେହୁ ଭକତି ନ କରି। ବିଷ୍ଣୁ ତାହା ଠାରେ କେବେ ତୃପ୍ତ ନ ହୁଅନ୍ତି, ଏଥିର କାରଣ ମାନ ଶୁଣ ଦେଇ ମତି। ସନ୍ଧ୍ୟା ବନ୍ଦନାଦି ସଦାଚାରେ ନାରାୟଣ, ସୁପ୍ରୀତ ହୁଅନ୍ତି ମନେ ସନ୍ତୋଷ ହଇଣ। ଆଚାର ବ୍ୟବହାରରୁ ଧର୍ମ ହୁଏ ଜାତ, ସେହି ଧର୍ମର କରତା ଜଗତର ତାତ। ଏହି କାରଣ ଧର୍ମର ବିରୋଧ ନ କରି, ଭକତି କରିବ ପ୍ରୀତ ହେବେ ଦଇତ୍ୟାରି। ଯେଉଁ ମୂଢ଼ମତି ସଦାଚାର ତ୍ୟାଗ କରେ, ଧର୍ମ ଅର୍ଥେ ମୋକ୍ଷ ପ୍ରାପ୍ତ ନୁହଁ ତାହାରେ। ଏଣୁ ନିଜ କୁଳାଚାର ସ୍ୱଜାତିର ଧର୍ମ, ରକ୍ଷା କରି ଭକତିରେ କଲେ ସତ୍ୟ ଧର୍ମ। ଧର୍ମ ଅର୍ଥ ମୋକ୍ଷ ଆଦି ବାଞ୍ଛା ଫଳ ଯେତେ, ସେ କର୍ମ ବଳରୁ ତାହା ମିଳଇ ତୋରିତେ। ଯାହା ପୁଚ୍ଛା କରିଥିଲ ମୋତେ ହେ ରାଜନ, ତା ସବୁ କଲି ମୁଁ ତୁମ୍ଭ ଆଗରେ କୀର୍ତ୍ତନ। ହେ ରାଜନ ତୁମ୍ଭେ ଧର୍ମ ପରାୟଣ ହୋଇ, ସୁଖ ଅନୁଭବ କର କହୁଅଛି ମୋହି। ସାତ୍ୱିକ ଭକ୍ତିରେ ଶ୍ରୀ ହରିଙ୍କୁ ପୂଜା କର, ତହିଁରେ କାମନା ପୂର୍ଣ୍ଣ ହୋଇବ ତୁମ୍ଭର। ଶିବ ବିଷ୍ଣୁ ଭୟରେ ଭେଦାଭେଦ ଛାଡ଼ି, ସ୍ନେହ ମନେ ପୂଜା କର ଭକ୍ତିର ସେ ବୁଡ଼ି। ହରିହର ଠାରେ ଭେଦ ଭାବ ଯେ କରଇ, ଶତକୋଟି ବ୍ରହ୍ମ ହତ୍ୟା ପାପ ସେ ଲଭଇ। ଶିବ ବିଷ୍ଣୁଙ୍କର ମଧ୍ୟେ ନାହିଁ ଭିନ୍ନ ଭିନ୍ନ, ଶିବ ବିଷ୍ଣୁ ଅଟନ୍ତି ଯେ ବିଷ୍ଣୁ ତ୍ରିଲୋଚନ। ତାଙ୍କୁ ଭେଦ କଲେ କୋଟି ନରକେ ପଡ଼ିବ, ମହା ଅପରାଧୀ ହୋଇ ଯମପୁରେ ଯିବ। ଏକଥା ନିଶ୍ଚୟ ଅଟେ ଜାଣ ଭଗୀରଥ, ଆବର କଥା ଏ ଶୁଣ କହିବା ଯଥାର୍ଥ। ଆତ୍ମାଘାତୀ ଘାତ କରୁ ତୁମ୍ଭ ପିତୃଗଣ, ନରକରେ ପଡ଼ିଛନ୍ତି ଅମୋକ୍ଷ ହୋଇଣ। କପିଳ ଋଷିଙ୍କ କୋପା ନଳେ ଦଗ୍ଧ ହୋଇ, ନର୍କେ ବାସ କରିଛନ୍ତି ସଦ୍ଗତି କି ପାଇ। ବିଦ୍ୟାବନ୍ତ ଅଟ ତୁମ୍ଭେ ନୃପ ମହାଭାଗ, ଗଙ୍ଗା ଜଳ ଦେଇ ତାଙ୍କୁ ମୁଖ୍ୟ କର ଆଗ। ଗଙ୍ଗା ଜଳ ସ୍ପର୍ଶ କଲେ ତୁମ୍ଭ ପିତୃଗଣ, ପାପରୁ ନିସ୍ତରୀ ସ୍ୱର୍ଗ ପୁରେ ଯିବେ ପୁଣ। ଆବର ସମଗ୍ର ପାପ ନାଶେ ଗଙ୍ଗା ନୀର, ତହିଁରେ ଯେ ମୋକ୍ଷ ଫଳ ଲାଭ କରେ ନର। କାରକେ ବାକିବା ଅସ୍ଥି ଯେବେ ଗଙ୍ଗା ଜଳେ, ପଡ଼େ ବାଉଳାରେ କିବା ପକାଏ କେବେଳେ। ତେବେ ସେହି ବ୍ୟକ୍ତିର ପାପ ଯାଏ ନାଶ, କହିଲି ତୁମ୍ଭରି ଆଗେ ସକଳ ସନ୍ଦେଶ। ଆବର କଥାଏ ତୁମ୍ଭେ ଶୁଣ ହେତୁ କରି, ପରମ ପଦ ଯେ ପାଏ ପାପରୁ ନିସ୍ତରୀ। ଗୁପ୍ତରୁ ଗୁପ୍ତ କଥା ଅଟଇ ଯେହି, ତୁମ୍ଭ ଭକ୍ତି ଦେଖି କହୁଛି ମୁଁ ଦୟା ବହି। ପାପ ବିନାଶିନୀ ଗଙ୍ଗା ପାତକ ନିବାରେ, ଗଙ୍ଗା ଜଳ ବିନ୍ଦୁ ଯେବେ ପଡ଼େ ହୃଦୟରେ। ପରମ ପଦରେ ପାଏ କଥା ନିଶ୍ଚୟ, ଗଙ୍ଗା ସ୍ନାନ କଲେ ନାହିଁ ଯମ ଦଣ୍ଡ ଭୟ। ଯେତେକ ପାପର କଥା ମୁଁ ତୁମ୍ଭ ଅଗ୍ରତେ, ବୁଝାଇ କହିଲି ନୃପ ଶୁଣ ତ ସଚିତେ। ଗଙ୍ଗା ଜଳ ବିନ୍ଦୁ ମାତ୍ର ଅଭିଷେକ ହେଲେ, ସେ ସବୁ ପାପରୁ ପ୍ରାଣୀ ତରିଯାଏ ହେଳେ। କହନ୍ତି ନାରଦ ମୁନି ଶୁଣ ଋଷି ଗଣ, ଭଗୀରଥ ଆଗେ ଏହା କହି ଜନ୍ତୁରାଣ। ଅନ୍ତର୍ଧ୍ୟାନ ହୋଇ ଶୂନ୍ୟ ମାର୍ଗେ ଚଳିଗଲେ, ସଞ୍ଜୀବନୀ ପୁରେ ଯାଇ ପ୍ରବେଶ ହୋଇଲେ। ଯମଧର୍ମ ରାଜା ଠାରୁ ଶୁଣିଏ ବୃତ୍ତାନ୍ତ, ତପ କରିବାକୁ ବାହାରିଲେ ଭଗୀରଥ। ପାତ୍ର ମନ୍ତ୍ରୀ ଅମନାତ୍ୟ ଇତ୍ୟାଦି ଡକାଇ, ରାଜ୍ୟ ସମର୍ପଣ କଲେ
ଅଯୋଧ୍ୟାର ସାଇଁ। ତାହାଙ୍କ ଉପରେ ରାଜ୍ୟ ଭାର ସେ ଦେଇଣ, ତପ କରିବା ମାନସେ ଚଳିଲେ ତକ୍ଷଣ। ହିମାଳୟ ଅଭିମୁଖେ କରିଲେ ଗମନ, ଭାବି କହେ ଗୀତେ କ୍ଷେତ୍ର ବାସେ ଦିନହୀନ। इति श्री बृहत् नारद पुराणे जम भगीरथ कथोपकथने नाम 14 अध्याय।